Welcome to our YouTube channel, Upgrade Guruji. Please share and subscribe our channel. ଆଜିର ପ୍ରଥମ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର ପ୍ରଥମ ମାଜିଷ୍ଟ୍ରେଟ୍ କିଏ? ଠିକ୍ ଉତ୍ତରଟି ହେଉଛି ହେନେରୀ ରିକେଟ୍। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱରକୁ ଇଂରେଜ କେବେ ଅଧିକାର କରିଥିଲେ? ଠିକ୍ ଉତ୍ତର ହେଉଛି 1803 ମସିହା। ତୃତୀୟ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଠିକ୍ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। ସୁବର୍ଣ୍ଣରେଖା ନଦୀ ବାଲେଶ୍ୱର ଜିଲ୍ଲାର ପ୍ରଥମେ କେଉଁ ସ୍ଥାନ ଦେଇ ପ୍ରବାହିତ ହୋଇଛି? ଠିକ୍ ଉତ୍ତର ହେଉଛି ଲକ୍ଷ୍ମଣନାଥ। ଚାନ୍ଦିପୁରରେ ଥିବା ଡିଆର୍ଡିଓ କେବେ ସ୍ଥାପିତ ହୋଇଥିଲା? ଠିକ୍ ଉତ୍ତର ହେଉଛି ମେ 30, 1885। ତାଳସେରି ବେଳାଭୂମି କ'ଣ ପାଇଁ ପ୍ରସିଦ୍ଧ? ଠିକ୍ ଉତ୍ତର ହେଉଛି ନାଲି କଙ୍କଡ଼ା। 8 ନମ୍ବର ପ୍ରଶ୍ନ, ବୁଢ଼ାବଳଙ୍ଗ ନଦୀର ନିର୍ଗତ ସ୍ଥାନ କେଉଁଠି? ଠିକ୍ ଉତ୍ତର ହେଉଛି ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱରରେ କେତୋଟି ବ୍ଲକ ରହିଛି? ଠିକ୍ ଉତ୍ତର ହେଉଛି 12ଟି। ବାଲେଶ୍ୱରରେ କେତୋଟି ତହସିଲ ରହିଛି? ଉତ୍ତର ହେଉଛି 12ଟି। ଏହାର କେତୋଟି ପୌର ସଂସ୍ଥା ରହିଛି? ଉତ୍ତର ହେଉଛି ତିନୋଟି। ବିଜ୍ଞାପିତ ଅଞ୍ଚଳ ପରିଷଦ କେତୋଟି ଅଛି? ଏକଟି। ବାଲେଶ୍ୱର ଜିଲ୍ଲାର ଲୋକସଂଖ୍ୟା କେତେ? ଠିକ୍ ଉତ୍ତର ହେଉଛି 23,17,419। 14 ନମ୍ବର ପ୍ରଶ୍ନ, ବାଲେଶ୍ୱରର ସାକ୍ଷରତା ହାର କେତେ? ଠିକ୍ ଉତ୍ତର ହେଉଛି 80.66। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱରରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଠିକ୍ ଉତ୍ତର ହେଉଛି ଏକଟି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ। ବାଲେଶ୍ୱରରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଠିକ୍ ଉତ୍ତର ହେଉଛି ଆଠଟି। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାରେ କେତୋଟି ସବ୍ ଡିଭିଜନ ରହିଛି? ଠିକ୍ ଉତ୍ତର ହେଉଛି ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାରେ ପୂର୍ବ ପାର୍ଶ୍ୱରେ କେଉଁ ସାଗର ଅବସ୍ଥିତ? ଠିକ୍ ଉତ୍ତର ହେଉଛି ବଙ୍ଗୋପସାଗର। ବାଲେଶ୍ୱର ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କେବେ ପାଇଲା? ଠିକ୍ ଉତ୍ତର ହେଉଛି 1828 ଅକ୍ଟୋବର 28। ଆଜିର ଶେଷ ପ୍ରଶ୍ନ, ବାଲେଶ୍ୱରର ବର୍ତ୍ତମାନ ଜିଲ୍ଲାପାଳ କିଏ? ଉତ୍ତର ଆପଣ କମେଣ୍ଟ ବକ୍ସରେ ଦେବେ। Thank you.